हेलो एवरीवन, वेलकम बैक टू एसआर एजुकेशन। तो समस्त को स्वागत आम यूट्यूब चैनल एसआर एजुकेशन को। तो आज आम देखा दशम श्रेणी इतिहास जो विषय रही स्वतंत्र ओडिशा प्रदेश गठन, तार समस्त एमसीक्यू देखा, अर्थात तार जिते सर्ट क्वेश्चन अच्छे सब आज आम कवर करने भाई भिडे। तो भिडियो को जवा पूर्व समस्ते भिडियो को सेयार करने समस्त पाखकूँ समस्त सांग जमीती जोड़ी पारे। ठीक अच्छे, तो देखा एवं प्रत्येक प्रश्नर आंसर को कमेंट बॉक्स में कमेंट करवा। तो देख प्रथम क्वेश्चन अच्छे, ओडिशा केबे इंग्रेज शासनाधीन होता है? ये गोटे इंपोर्टेंट क्वेश्चन अच्छे, ओडिशा केबे इंग्रेज शासन अधीन होला? तो जल्दी जल्दी कमेंट करवा कौन हम आंसर। देख यार सठिक उत्तर हूँ 1803। तो 1803 मसीह ओडिशा इंग्रेज शासन अधीन है। नेक्स्ट देखो, दुई नंबर, 1849 कटक कलेक्टर क्यों भाषा को सरकारी भाषा रूपे स्वीकृति देते? तो 1849 मसीह कटक जो कलेक्टर थे क्यों भाषा को सरकारी भाषा रूपे स्वीकृति देते? तार उत्तर हूँ कौन, बंगला भाषा। तो ऑप्शन क हम यार सठिक उत्तर। तो देखिए तीन नंबर, देख कौन रही, 1882 गठित उत्कल सभार प्रथम सभापति किए थे? बहुत इम्पोर्टेंट, उत्कल सभार सभापति किए थे? 1882 गठित उत्कल सभार प्रथम सभापति किए थे? चौधरी काशीनाथ दास। तो ऑप्शन घ हूँ तुम्हारा सठिक उत्तर। ठीक अच्छे, बुझिपारे, वेरी गुड। केबे लॉर्ड रिफन स्थानीय स्वायत्त शासन व्यवस्था प्रचलन करते? केबे लॉर्ड रिफन स्थानीय स्वायत्त शासन व्यवस्था प्रचलन करते? तो यहाँ केबेला 1882 मसीह। तो ऑप्शन ख हो रहा सठिक उत्तर। तो जी ग नंबर को, चार नंबर गला पांच नंबर, उत्कल हितवादिनी सभा क्यों सहर गढ़ी उठिला? तो उत्कल हितवादिनी सभा क्यों सहर गढ़ी उठिला, ये थिला कोटी ब्रह्मपुर। तो ऑप्शन ग हूँ यार सठिक उत्तर। ठीक, देखिया से भली क्यों पत्रिका ओडिया मानक मध्यरे जातीय जागरण सृष्टि करी ओडिया भाषार सुरक्षा दिगरे जनमत जाग्रत करथिला? तो क्यों पत्रिका ओडिया मानक मध्यरे जातीय जागरण सृष्टि करी ओडिया भाषार सुरक्षा दिगरे जनमत सृष्टि करथिला? तो यहाँ कौन थिला, संबलपुर हितैषिणी। तो ऑप्शन घ हूँ यार सठिक उत्तर। सात नंबर गोटे भेरी भेरी इंपोर्टेंट क्वेश्चन, ये ओडिशार शेष स्वाधीन राजा थिले? शेष स्वाधीन राजा थी किए थिले, मुकुंद देव। तो ऑप्शन क हूँ यार सठिक उत्तर। ठीक अच्छे, आठ नंबर देखिबा कौन, निम्नलिखित मध्यरु किए उत्कल सभा गठन करथिले? उत्कल सभा किए गठन करथिले, उत्कल सभा गठन करथिले किए, मधुसूदन दास। तो ऑप्शन ग होउछ र सठिक उत्तर। नौ नंबर, उत्कल सम्मेलन रे କେଉଁ ଅଧିବେଶନରେ ବନ୍ଦେ ଉତ୍କଳ ଜନନୀ ସ୍ଲୋଗାନ ଦିଆଯାଇଥିଲା? ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନରେ ବନ୍ଦେ ଉତ୍କଳ ଜନନୀ ସ୍ଲୋଗାନ ଦିଆଯାଇଥିଲା? ଏଇଟା କେଉଁ ସମ୍ମିଳନୀ ଥିଲା, ପ୍ରଥମ। ଠିକ ଅଛି, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ବନ୍ଦେ ଉତ୍କଳ ଜନନୀ ସ୍ଲୋଗାନ ଦିଆଯାଇଥିଲା। ଠିକ ଅଛି, ନେକ୍ସଟ ଦେଖିବା ଦଶ ନମ୍ବର। ତ ସମସ୍ତ ବିଷୟରେ କ୍ୱେଶ୍ଚିନ୍ କଭର କରିବା ଏଥିରେ। तो देख रहा कौन, उत्कल सम्मेलन प्रथम अधिवेशन रे किए सभापतित्व करथिले? उत्कल सम्मेलन प्रथम अधिवेशन रे किए सभापति करथिले, श्री रामचंद्र भंज। तार सठिक उत्तर हूँ ग नंबर। एगार नंबर, ओडिशा केबे ठारु एक स्वतंत्र प्रदेश है? एप्रिल एक तारिख जाच 1936 एप्रिल एक तारिख, ये ताले ऑप्शन घ हो रहा सठिक उत्तर।
ଆମେ ଯେଉଁଟାକୁ ଉତ୍କଳ ଦିବସ ବୋଲି ପାଳନ କରୁଛେ, ଠିକ୍ ଅଛି, ଯେବେ ସ୍ୱତନ୍ତ୍ର ପ୍ରଦେଶ ହେଲା ଆମେ ସେଥିପାଇଁଟାକୁ ଉତ୍କଳ ଦିବସ ବୋଲି ପାଳନ କରୁଛେ। 12 ନମ୍ବର, ଅମୃତ ବଜାର ପତ୍ରିକାର ସମ୍ପାଦକ କିଏ ଥିଲେ? ଅମୃତ ବଜାର ପତ୍ରିକାର ସମ୍ପାଦକ କିଏ ଥିଲେ? ଅମୃତ ବଜାର ପତ୍ରିକାର ସମ୍ପାଦକ ଥିଲେ ମୋତିଲାଲ ଘୋଷ। ତ ରହିଲା ଅପସନ୍ ଖ, ଠିକ୍ ଅଛି। 13 ନମ୍ବର, କାହା ପ୍ରେରଣାରେ ଗଞ୍ଜାମ ଜାତୀୟ ସମିତି ଗଠନ କରାଯାଇଥିଲା? ତ କାହା ପ୍ରେରଣାରେ ଗଞ୍ଜାମ ଜାତୀୟ ସମିତି ଗଠନ କରାଯାଇଥିଲା? ହରିହର ମହର୍ଦରାଜ ଦେବ, ହରିହର ମହର୍ଦରାଜ ଦେବ। ତ ଅପସନ୍ କ ହେଉଛି ଏହାର ସଠିକ ଉତ୍ତର, ଠିକ୍ ଅଛି। ଏବେ ଯିବା 14 ନମ୍ବର, କ'ଣ ଅଛି ଦେଖ। ଉତ୍କଳ ସମ୍ମିଳନୀ ତରଫରୁ ମଣ୍ଟେଗୁ ଓ ଜେମ୍ସ ଫୋର୍ଡ କେବେ ଦାବିପତ୍ର ଦିଆଯାଇଥିଲା? ଉତ୍କଳ ସମ୍ମିଳନୀ ତରଫରୁ ମଣ୍ଟେଗୁ ଆଉ ଜେମ୍ସ ଫୋର୍ଡଙ୍କୁ କେବେ ଦାବିପତ୍ର ଦିଆଯାଇଥିଲା? ତ ଏହାର ସଠିକ ଉତ୍ତର ଜଣ 1917, ଅପସନ୍ ଗ, ଠିକ୍ ଅଛି। 15 ନମ୍ବର, ସମ୍ବଲପୁରର କେତେକ ସ୍ଥାନୀୟ ବ୍ୟକ୍ତି କେଉଁଠାରେ କର୍ଜନକୁ ସ୍ମାରକପତ୍ର ଦେଇଥିଲେ? ସମ୍ବଲପୁରର କେତେକ ସ୍ଥାନୀୟ ବ୍ୟକ୍ତି କେଉଁଠାରେ ଲର୍ଡ଼ କର୍ଜନ ଯେଉଁ ରହିଲେ ତାଙ୍କୁ ସ୍ମାରକପତ୍ର ଦେଇଥିଲେ, ଏଇଟା କେବେ ହେଇଥିଲା? ଇଏ କେଉଁଠାରେ? ସିମଳାଠାରେ। ତ ଇଏ ଅପସନ୍ ଗ, ଠିକ୍ ଅଛି। 16 ନମ୍ବର, ଓଡ଼ିଶାର ଡିଭିଜନରେ ମିଶାଇବା ପୂର୍ବରୁ କଳାହାଣ୍ଡି କେଉଁ ପ୍ରଦେଶର ଅନ୍ତର୍ଭୁକ୍ତ ଥିଲା? କଳାହାଣ୍ଡି ଥିଲା କେଉଁଠି? କେନ୍ଦ୍ରୀୟ ପ୍ରଦେଶରେ ଥିଲା, ଅପସନ୍ ଖ। 17 ନମ୍ବର, 17 ନମ୍ବରରେ କ'ଣ ଦେଇଛି? 17 ନମ୍ବର, କେଉଁ ଅଞ୍ଚଳଟି କେନ୍ଦ୍ରୀୟ ପ୍ରଦେଶର ଅନ୍ତର୍ଭୁକ୍ତ ନଥିଲା? ଦେଖ 17 ନମ୍ବରରେ କ'ଣ ଥିଲା, କେଉଁ ଅଞ୍ଚଳଟି କେନ୍ଦ୍ରୀୟ ପ୍ରଦେଶର ଅନ୍ତର୍ଭୁକ୍ତ ନଥିଲା? ଏଇଟା ନଥିଲା କେଉଁଟା? ବଣାଇ, ବାମଣ୍ଡା ଥିଲା, ସୋନପୁର ଥିଲା, ରେଡ଼ାଖୋଲ ଥିଲା, ସବୁ ଥିଲା। ତ ଯେଉଁମାନେ ଏବେ ଅଛ ଜଲ୍ଦି ଜଲ୍ଦି ଭିଡ଼ିଓକୁ ସେୟାର କରିଦିଅ, ଏବଂ ଯେଉଁମାନେ ଯଦି ସବସ୍କ୍ରାଇବ୍ ନ କରିଛ ଏସ୍ଆର୍ ଏଜୁକେସନ୍କୁ ସବସ୍କ୍ରାଇବ୍ କରିନେବା, ଏବଂ ଅଲ୍ ନୋଟିଫିକେସନ୍ ସମସ୍ତେ କ୍ଲିକ୍ କରିନିଅ, ଠିକ୍ ଅଛି। ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ପରବର୍ତ୍ତୀ କ୍ଲାସ୍ର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିପାରିବ, ଠିକ୍ ଅଛି। ଦେଖ 18 ନମ୍ବର ଦେଲା, ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର ସାର୍ ଏସ୍ସିୟୁ ଚେଲି ବେଲି ନା କ'ଣ ଅଛି, ହଁ ଏସ୍ସି ବେଲି, କେବେ ଓଡ଼ିଶା ଭ୍ରମଣରେ ଆସିଥିଲେ? ନାଇଁ, କେବେ ଆସିଥିଲେ ଓଡ଼ିଶା ବୁଲିବାକୁ, ପିକନିକ୍ କାଟିବାକୁ ଆସିଥିଲେ? ନାଇଁ, ଏ ହେଉଛି ଅପସନ୍ ଗ, 1888। 19 ନମ୍ବର, ସମ୍ବଲପୁର କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇ କେନ୍ଦ୍ରୀୟ ପ୍ରଦେଶର ଅଧୀନକୁ ହସ୍ତାନ୍ତରିତ ହୋଇଥିଲା? ତ କେବେ ହେଇଥିଲା ସମ୍ବଲପୁର କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇ କେନ୍ଦ୍ରୀୟ ପ୍ରଦେଶ ଅଧୀନକୁ ହସ୍ତାନ୍ତରିତ ହୋଇଥିଲା, ଏଇଟା କେବେ ହେଇଥିଲା? କେବେ ହେଇଥିଲା? 1948 ମସିହାରେ। 20 ନମ୍ବର, 1849 ସେଇଟା, ଗଞ୍ଜାମ କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା? ଗଞ୍ଜାମଟା କେବେ ଅଧିକୃତ ହେଲା ଇଂରେଜମାନଙ୍କ ଦ୍ୱାରା? ଇଏ ଅଧିକୃତ ହେଇଥିଲା କେବେ? 1769 ମସିହାରେ, ଠିକ୍ ଅଛି। ଇଏ ଅପସନ୍ ଗ। ତ ବର୍ତ୍ତମାନ ଆମର 20ଟି କୋଶ୍ଚିନ୍ ସରିଗଲା, ତ ନେକ୍ସଟ ଆଉ 20ଟି କୋଶ୍ଚିନ୍ ଆମେ ଦେଖିବା, ଠିକ୍ ଅଛି। ତେବେ ଦେଖିବା 21 ନମ୍ବର, ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଉତ୍କଳ ଦୀପିକାର ସମ୍ପାଦକ ଥିଲେ କିଏ? ଜଲ୍ଦି ଜଲ୍ଦି କମେଣ୍ଟ କରିନେବା ସମସ୍ତେ, ଗୌରୀଶଙ୍କର ରାୟ। ତ ଅପସନ୍ ଖ ହେଉଛି ତାର ସଠିକ ଉତ୍ତର। 22 ନମ୍ବର, 1886 ଡିସେମ୍ବର 28 ତାରିଖରେ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ କେଉଁଠାରେ ଅନୁଷ୍ଠିତ ହୋଇଥିଲା? 1886 ଡିସେମ୍ବର 28 ଯେଉଁ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ହେଇଥିଲା କେଉଁଠି? କଲିକତା,
ଅପସନ୍ ଖ 23 ନମ୍ବର। ନିମ୍ନଲିଖିତ ମଧ୍ୟରୁ କିଏ ଲର୍ଡ଼ କର୍ଜନକୁ ପ୍ରଭାବିତ କରି ଓଡ଼ିଶା ଆଣିଥିଲେ? କିଏ କାହା କିଏ ପ୍ରଭାବିତ କରିକି ଲର୍ଡ଼ କର୍ଜନକୁ ଓଡ଼ିଶାକୁ ଆଣିଥିଲେ? ତ କିଏ ଥିଲେ? ଆମରି ଓଡ଼ିଶାର ଥିଲେ ନାଇଁ ମଧୁସୂଦନ ଦାସ। ସମସ୍ତ ଓଡ଼ିଆ ଓଡ଼ିଶା ଆଉ ନାଇଁ। ତ ଏହାର ଉତ୍ତର ହେଉଛି ଅପସନ୍ କ ମଧୁସୂଦନ ଦାସ। ତ ଦେଖିବା 24 ନମ୍ବର, ସାଇମନ କମିଶନକୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି କେଉଁଠାରେ ସାକ୍ଷାତ କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଲାଗି ଯୁକ୍ତି ଉପସ୍ଥାପନ କରିଥିଲେ? ତ ଏଇଟା କୋର୍ଟ ଦେଖା କରିଥିଲେ ମାନ୍ଦ୍ରାଜ। ତ ଅପସନ୍ ଖ ହେଉଛି ତା'ର ସଠିକ ଉତ୍ତର। 25 ନମ୍ବର, 1935 ଭାରତ ଶାସନ ଆଇନରେ କେଉଁ ଧାରା ଅନୁଯାୟୀ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଭାବେ ସ୍ୱୀକୃତି ଦିଆଯାଇଥିଲା? କେଉଁ ଧାରା? ଏଇଟା ଗୋଟେ ଭେରି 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 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ କେଉଁ ଧାରା? 299, ଅପସନ୍ ଘ ଠିକ୍ ଅଛି। 26 ନମ୍ବର, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ମତାମତ ଦେବା ନିମନ୍ତେ କେଉଁ ସବ୍ କମିଟି ଗଠନ କରାଯାଇଥିଲା? ଅଟଲି ସବ୍ କମିଟି। ଏଇଟା ସମସ୍ତଙ୍କର ମନେ ଥିବ, ଏଇଟା ଅଟଲି ସବ୍ କମିଟି ଥିଲା ସ୍ୱତନ୍ତ୍ର ପ୍ରଦେଶ ଗଠନ ସମ୍ପର୍କରେ ମତାମତ ଦେବା ପାଇଁ। ଏବେ ଦେଖିବା 27 ନମ୍ବର କ'ଣ ଅଛି, କିଏ ଓଡ଼ନେଲ କମିଟିର ସଦସ୍ୟ ନଥିଲେ? ଓଡ଼ନେଲ କମିଟିର ସଦସ୍ୟ ନଥିଲେ ଙ୍କ ଭିତରୁ କିଏ ନଥିଲେ? ଦେଖ, କୃଷ୍ଣଚନ୍ଦ୍ର ଗଜପତି ଥିଲେ, ସଚ୍ଚିଦାନନ୍ଦ ସିହ୍ନ ଥିଲେ, CBS ନରସିଂହ ରାଉ ଥିଲେ, ମଧୁସୂଦନ ଦାସ ନଥିଲେ। ତ ଅପସନ୍ ଘ ହେବାର ସଠିକ ଉତ୍ତର। 28 ନମ୍ବର, ପାରଳାଖେମୁଣ୍ଡିର ଅଧିକାଂଶ ଲୋକ କେଉଁ ଭାଷାଭାଷୀ ହୋଇଥିବାରୁ ଇଂରେଜ ସରକାର ଏହାକୁ ଓଡ଼ିଶାକୁ ହସ୍ତାନ୍ତର କରିବାକୁ ରାଜି ନଥିଲେ? ଯେହେତୁ ସେମାନେ କ'ଣ ଥିଲେ, ତେଲୁଗୁ ଭାଷାଭାଷୀ ଠିକ୍ ଅଛି। ଅପସନ୍ ଗ ହେଉଛି ତା'ର ସଠିକ ଉତ୍ତର। 29 ନମ୍ବର, 1935 ଭାରତ ଶାସନ ଆଇନ ଅନୁଯାୟୀ ଗଠିତ ନବଗଠିତ ଓଡ଼ିଶା ପ୍ରଦେଶ କେତୋଟି ଜିଲ୍ଲା ହୋଇ ରହିଥିଲା? ପ୍ରଥମେ କେତେଟା ଜିଲ୍ଲା ହୋଇଥିଲା? ତ ପ୍ରଥମେ 6 ଜିଲ୍ଲା ହୋଇଥିଲା, ଅପସନ୍ ଗ। ତ ନେକ୍ସଟ ଦେଖିବା 30 ନମ୍ବର, ଓଡ଼ିଶା ପ୍ରଥମ ବିଧାନସଭାର ବାଚସ୍ପତି କିଏ ଥିଲେ? ଓଡ଼ିଶାର ପ୍ରଥମ ବିଧାନସଭାର ବାଚସ୍ପତି କିଏ ଥିଲେ? ତ ଓଡ଼ିଶାର ପ୍ରଥମ ବିଧାନସଭାର ବାଚସ୍ପତି କିଏ ଥିଲେ? ମୁକୁନ୍ଦ ପ୍ରସାଦ ଦାସ। ତ ଅପସନ୍ କ ହେଉଛି ତା'ର ସଠିକ ଉତ୍ତର। ତ ଏବେ ଦେଖିବା 31 ନମ୍ବର କ'ଣ ରହିଛି। 31 ଦେଖ, ଓଡ଼ିଶାର ପ୍ରଥମ ବିଧାନସଭାର ସମୁଦାୟ କେତୋଟି ଆସନ ଥିଲା? କେତୋଟି ଥିଲା ପ୍ରଥମେ? ଅପସନ୍ ଖ ହେଉଛି 60 ଠିକ୍ ଅଛି। 32 ନମ୍ବର, କୃଷ୍ଣଚନ୍ଦ୍ର ଗଜପତି କେଉଁ ଦଳର ନେତୃତ୍ୱ ନେଇଥିଲେ? କୃଷ୍ଣଚନ୍ଦ୍ର ଗଜପତି କେଉଁ ଦଳର ନେତୃତ୍ୱ ନେଇଥିଲେ? ଜାତୀୟ ଦଳର ଠିକ୍ ଅଛି। 33 ନମ୍ବର, ଆଉ ଅଳ୍ପ କ୍ୱେଶ୍ଚିନ୍ ରହିଲା, ପୁରା 40 କ୍ୱେଶ୍ଚିନ୍ କଭର କରିବା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ କଂଗ୍ରେସ ମନ୍ତ୍ରିମଣ୍ଡଳ କାହା ପ୍ରଧାନମନ୍ତ୍ରୀତ୍ୱରେ ଗଠିତ ହୋଇଥିଲା? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ କଂଗ୍ରେସ ମନ୍ତ୍ରିମଣ୍ଡଳ କାହା ପ୍ରଧାନମନ୍ତ୍ରୀରେ ଗଠିତ ହୋଇଥିଲା? ବିଶ୍ୱନାଥ ଦାସ। ତ ଅପସନ୍ ଖ ହେଉଛି ର ସଠିକ ଉତ୍ତର। 34 ନମ୍ବର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମ୍ରେ ପଡ଼ିବା ଚାନ୍ସ 100% ଅଛି। ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ତ କିଏ ଥିଲେ ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ? ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଠିକ୍ ଅଛି। ଯିବା 35 ନମ୍ବର, ସ୍ୱତନ୍ତ୍ର ଓଡ଼ିଶା ବିଧାନସଭାର ପ୍ରଥମ ଅଧିବେଶନ କେବେ ବସିଥିଲା? ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ବିଧାନସଭାର ଅଧିବେଶନ କେବେ ବସିଥିଲା? ତ କେବେ? 1937 ଜୁଲାଇ 28 ହେଉଛି ସଠିକ ଉତ୍ତର। ତ ଅପସନ୍ ଘ ହେବ ସଠିକ ଉତ୍ତର। 36 ନମ୍ବର, ମୁଖ୍ୟତଃ କେଉଁ ଅଞ୍ଚଳ ଗୁଡ଼ିକୁ ନେଇ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଶାସିତ ହୋଇଥିଲା? ପୁରୀ କଟକ ବାଲେଶ୍ୱର। ତ ଏଇ ତିନୋଟି ରହିଲା ମୁଖ୍ୟ। 37
ମରହଟ୍ଟା ମାନେ କେଉଁ ଭାଷାକୁ ଓଡ଼ିଆ ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? ଯେହେତୁ ମରହଟ୍ଟା ମାନିଥିଲେ, କେଉଁ ଭାଷାକୁ ଦେଇଥିଲେ? ପାର୍ସି। ତ ଅପସନ୍ କ ହେଉଛି ସଠିକ୍ ଉତ୍ତର। 38 ନମ୍ବର, ଓଡ଼ିଶାର ସୀମା ନିର୍ଦ୍ଧାରଣ କମିଟିର ଅଧ୍ୟକ୍ଷ କିଏ ଥିଲେ? ଡନେଲ। କେଉଁ ଡନେଲ? ସାମୁଏଲ ଓ ଡନେଲ, ଠିକ୍ ଅଛି। 39, ଉତ୍କଳ ସମ୍ମିଳନୀର ଶେଷ ବୈଠକ କେଉଁଠାରେ ବସିଥିଲା? ଶେଷ ବୈଠକ କେଉଁଠି? କଟକ, ଠିକ୍ ଅଛି। 40 ନମ୍ବର, ଉତ୍କଳ କେଉଁଠି ଉତ୍କଳ ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ ଥିଲା? ପ୍ରଥମ ରାଜନୈତିକ କେଉଁଠି ଥିଲା? ଉତ୍କଳ ସଭା। ଓଡ଼ିଶାର ପଚାରିଛି, ଉତ୍କଳ ସଭା। ତ ଇଏ ଗଲା ତୁମର 42-40 କୋଶ୍ଚିନ୍ କଭର ହେଇଗଲା। ତ ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିନେବା। ଯାହା ବି କୋଶ୍ଚିନ୍ ଏଇ ଚାପ୍ଟର ଆସିବ, 100% ରହିଲା ଏଇ କୋଶ୍ଚିନ୍ ଭିତରୁ ହିଁ ଆସିବ। ତ ତୁମକୁ ଆଉ ଅଲଗା କିଛି ପଢ଼ିବାର ଆବଶ୍ୟକତା ନାହିଁ, ସବୁତକ କୋଶ୍ଚିନ୍ ଏଇଠି ଅଛି, କଭର ହେଇଯିବ। ତ ଠିକ୍ ଅଛି, ଧନ୍ୟବାଦ। ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବା ଏବଂ ସମସ୍ତଙ୍କ ପାଖରେ ପହଞ୍ଚାଇବା।